ହରେ କୃଷ୍ଣ ଫ୍ୟାମିଲି, ଆପଣ କେବେ ବ୍ରେଡ଼୍ ହାଲୁଆ ଖାଇଛନ୍ତି କି? ଯଦି ନାହିଁ, ପ୍ଲିଜ୍ ଥରେ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଦେଖିବା। ବ୍ରେଡ଼୍ ହାଲୁଆ ବନେଇବା ପାଇଁ ପ୍ରଥମେ ବ୍ରେଡ଼୍ର ସାଇଡ଼୍ର ବ୍ରାଉନ୍ ପାର୍ଟକୁ ଆମେ ହଟେଇ ଦେବା। ତାପରେ ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରିକି ଆମେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବ୍ରେଡ଼୍କୁ ଗ୍ରାଇଣ୍ଡ କରିଦେବା। ଏଇଠି ଆମେ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଛେ। ଏବେ ଗୋଟେ ପ୍ୟାନ୍ ହିଟ୍ କରିକି ସେଥିରେ ଘିଅ ଦେବା। ଗୋଟେ ପ୍ୟାକେଟ୍ ବ୍ରେଡ଼୍ରେ 3ରୁ 4 ଡଙ୍କି ଘିଅ ଦରକାର। ଡଙ୍କିର ସାଇଜ୍ ଆପଣ ଦେଖିପାରୁଥିବେ। ଘିଅ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତିକି ସବୁ ବ୍ରେଡ଼୍ ଭଲ ଭାବରେ ଘିଅ ସାଙ୍ଗରେ ମିକ୍ସ ହେଇଯିବ। ତାପରେ ତାକୁ ଆମେ କଣ୍ଟିନ୍ୟୁଅସ୍ ଚଲେଇବା। ଏଇଠି ଲାଗିଲା କି ଆଉ ଟିକେ ଘିଅ ଦରକାର ହେଉଛି, ତ ଆଉ ଟିକେ ଘିଅ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଆମେ 2 ସ୍ପୁନ୍ ମଲାଇ, ଯେଉଁଟାକି କ୍ଷୀର ସର, ସେଇଟାକୁ ପକେଇକି ଆମେ ବଢ଼ିଆ ଭାବରେ ମିକ୍ସ କରିଦେବା। ତାକୁ କଣ୍ଟିନ୍ୟୁଅସ୍ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ। ବ୍ରେଡ଼୍ ପୁରା ଝୁରା ଝୁରା ହେବା ପର୍ଯ୍ୟନ୍ତ ଆପଣଙ୍କୁ ଚଲେଇବାକୁ ପଡ଼ିବ। ଆପଣଙ୍କୁ ସେଇଟା ଫିଲ୍ ହେବ କି ପୁରା ଦାନେଦାର ହେଇଯାଇଛି ବୋଲି। ଦେଖନ୍ତୁ, ଆପଣ ସାଉଣ୍ଡରୁ ବି ଫିଲ୍ କରିପାରିବେ କି ବ୍ରେଡ଼୍ଟା ପୁରା ଝୁରା ଝୁରା ହେଇଯାଇଛି। ତାପରେ ଆମକୁ କ୍ଷୀର ଦେବାର ଅଛି। ତ କ୍ଷୀର ଆପଣ ବ୍ରେଡ଼୍ରେ ଭଲସେ ମିକ୍ସ ହେଲା ପରିକା ଦେବେ। ଯେମିତି ଏଇ କନସିଷ୍ଟେନ୍ସି ଆପଣ ଦେଖୁଛନ୍ତି, ସେଇ ହିସାବରେ ଆପଣ କ୍ଷୀର ଦେବେ। ତାପରେ ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ। ତାପରେ ଟେଷ୍ଟ ହିସାବରେ ଚିନି ଦେବେ। ଚିନି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିବେ। ଏଇଟା ଟିକେ ମେହନତ ଅଛି, ଚଲେଇବାକୁ ଟିକେ ପଡ଼େ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ କହିବେ କେତେ ଟେଷ୍ଟି ଲାଗୁଛି। ତାକୁ ବଢ଼ିଆ ସେ ମିକ୍ସ କରିବେ, ଯେତେ ପର୍ଯ୍ୟନ୍ତ ଘିଅ ଉପରକୁ ଉଠି ଯାଇନି। ଦେଖନ୍ତୁ, ଏଇଠି ସାଇଡ଼ରୁ ଆପଣ ଦେଖିପାରୁଥିବେ, ଘିଅ ଟିକେ ଟିକେ ବାହାରିଲାଣି। ତାମାନେ ଆମ ହାଲୁଆ ଅଲମୋଷ୍ଟ ଡନ୍। ଏବେ ଆଉ ଟିକେ ତାକୁ ଚଲେଇବା। ତ ଏଥିରେ ଆମେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଗୋଟେ ସ୍ପୁନ୍ କୋକୋନଟ୍ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ଏଇଠି ଦେଖିପାରୁଥିବେ, ଘିଅ ଉପରକୁ ଉଠି ଆସିଲାଣି। ତାମାନେ ଆମର ହାଲୁଆ କମ୍ପ୍ଲିଟଲି ବନିଯାଇଛି ଏବେ। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ହାଲୁଆକୁ ସର୍ଭ କରିବା। ଆପଣ ଏଇ ବ୍ରେଡ଼୍ ହାଲୁଆକୁ ସିଓର ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। Thank you for watching.